ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି, ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ବନେଇବା ନାଲି ଚାହା। ନାଲି ଚାହା ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ଚାହା ପତି, ଅଦା ଅଧ ଇଞ୍ଚ, ମୁଁ ତାକୁ ଛେଚି କରି ନେଇଅଛି। ଅଳେଇଚ ଗୋଟିଏ, କଳା ଅଳେଇଚ, ମୁଁ ତାକୁ ଛେଚି ନେଇଛି। ଚିନି, ଶୁଣ୍ଠି ଗୁଣ୍ଡ, ତେଜପତ୍ର, ଲୁଣ, ଗୋଲମରିଚ ଗୁଣ୍ଡ, ଲେମ୍ବୁ ଓ ପାଣି। ଆମେ ଗ୍ୟାସ୍ ଅନ୍ କରି 2 କପ୍ ଚାହା ବନେଇବା ପାଇଁ ଅଢ଼େଇ କପ୍ ପାଣି ଦେବା, କାରଣ ପାଣି ଫୁଟି ଚାହା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ସମୟ ଲାଗିଥାଏ। ତେଣୁ ଚାହା ପ୍ରସ୍ତୁତ ହେବା ବେଳକୁ ଏହା କମିଯାଏ ଓ ଚାହା 2 କପ୍ ହୁଏ। ଏବେ ପାଣି ଫୁଟି ଆସିଲାଣି। ଆମେ ଏବେ ଅଦା ପକାଇଦେବା। ଅଦା ସିଝିବାକୁ ଟିକେ ଅଧିକ ସମୟ ନିଏ। ଆମେ ଏହାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏବେ ଆମେ ତେଜପତ୍ର ପକାଇବା। ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଅଧା ଛୋଟ ଚାମଚ ଶୁଣ୍ଠି ଗୁଣ୍ଡ ପକାଇବା। ଶୁଣ୍ଠି ଗୁଣ୍ଡ ନଥିଲେ ଆପଣ ସେହିପରି ମଧ୍ୟ ଚାହା ବନେଇ ପାରିବେ। ଆମେ ଏହିପରି ଆକୁ ଟିକେ ଗୋଳାଇ ଦେବା। ଏବେ ଆମେ କଳା ଅଳେଇଚ ଗୋଟିଏ ଛେଚି ରଖିକି ତାକୁ ପକାଇଦେବା। ଏହାକୁ ଆମେ 5 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଅଧା ଛୋଟ ଚାମଚ ଲୁଣ ପକାଇବା। ସେହିପରି 2 ଛୋଟ ଚାମଚ ଚିନି ପକାଇବା। ଏହାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏକ ଛୋଟ ଚାମଚ ଚାହାପତି ପକାଇବା। ନାଲି ଚାହାରେ କମ୍ ଚାହାପତି ଦରକାର ହୋଇଥାଏ। ଅଧିକ ଚାହାପତି ପକାଇଲେ ଏହା କଷା ଲାଗେ। ଏବେ ଆମେ ଏଥିରେ 4-5 ଟୋପା ଲେମ୍ବୁ ରସ ପକାଇବା। ଏବେ ଆମର ନାଲି ଚାହା ପ୍ରସ୍ତୁତ ହୋଇଗଲାଣି। ଆମେ ଏବେ ଏହାକୁ ସର୍ଭ କରିବା। ଏ ଚାହା ପିଇଲେ ଆପଣଙ୍କୁ ଗ୍ୟାସ୍ ସମସ୍ୟା ହେବ ନାହିଁ। ଥଣ୍ଡା ସର୍ଦ୍ଦି ସମୟରେ ଏହି ଚାହା ପିଇଲେ ଆମେ ଉପକାର ପାଇପାରିବା। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।